ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନେ ଯେମିତିକି ଜାଣିଛନ୍ତି କି ମୁଁ ବାଙ୍ଗାଲୋରରୁ ପୁନେ ରିସେଣ୍ଟଲି ସିଫ୍ଟ କରିଛି, କିନ୍ତୁ କିଛିଟା କାରଣ ପାଇଁକି ମୁଁ ଠାକୁରଙ୍କୁ ମୋର ଘରେ ପ୍ରତିଷ୍ଠା କରିନଥିଲି ଏଯାଏଁ। ଆଉ ଆଜି ଯେହେତୁ ସୋମବାର ଥିଲା, ତ ଭାବିଲି କି ଆଜି ହିଁ ସବୁଠୁ ବେଷ୍ଟ ହବ ଠାକୁରଙ୍କ ଘରେ ବସେଇବା ପାଇଁକି। ତ ସେଥିପାଇଁ କି ମୁଁ ପଞ୍ଚାମୃତରେ ଠାକୁରଙ୍କୁ ଫାଷ୍ଟ ଗାଧେଇ ଦେଇଥିଲି। ଗାଧେଇ ସାରିବା ପରେ ନର୍ମାଲ ପାଣି ଦେଇ ଗାଧେଇ ଦେଇଥିଲି। ତାପରେ ତାଙ୍କ ପାଇଁ ଆଣିଥିବା ନୂଆ ବସ୍ତ୍ର ତାଙ୍କୁ ପିନ୍ଧେଇଥିଲି। ନୂଆ ବସ୍ତ୍ର ପିନ୍ଧେଇ ସାରିବା ପରେ ଯାଇ ସିନ୍ଦୁର ଚନ୍ଦନ ଦେଇଥିଲି ଆଉ ଫୁଲରେ ସଜେଇଥିଲି ଭଗବାନଙ୍କୁ। ତାପରେ ଆଳତି ଷ୍ଟାର୍ଟ କରିଥିଲି ମୁଁ। ଆଉ ଆଜି ମର୍ଣ୍ଣିଂ ପୂଜାରେ ମୁଁ ଭୋଗ ଲଗେଇଥିଲି, ଫଳ ଭୋଗ ଲଗେଇ ଦେଇଥିଲି। ଆଉ ତାପରେ ଠାକୁରଙ୍କୁ ପ୍ରଣାମ କରିକି ଯାଇଥିଲି ବାହାର, ମାନେ ଦୁଆର ବନ୍ଧ ପୂଜା କରିବା ପାଇଁକି। ଆକ୍ଚୁଆଲି ଆମେ ଯେତେବେଳେ ବାଙ୍ଗାଲୋରରୁ ପୁନେ ଆସିବା ପାଇଁକି ଡିସାଇଡ୍ କଲୁ, ମାନେ ସିଫ୍ଟିଂ ର 8 ଦିନ ଆଗରୁ, ତ ମୁଁ ଠାକୁରଙ୍କୁ ଉଠେଇ ଦେଇଥିଲି ଆଉ ପୂଜା କରିନଥିଲି। ତାପରେ ଏଠି ଅଲରେଡି ପୁନେରେ ମୋର ୱାନ୍ ମନ୍ଥ ହେଇଗଲାଣି। ତା ଭିତରେ କାର୍ତ୍ତିକ ମାସ ଗଲା, ମାଣବସା ଗୁରୁବାର ବି ଗଲା, କିନ୍ତୁ ମୋ ଘରେ ଠାକୁରଙ୍କୁ ମୁଁ ବସେଇ ପାରୁନି କି ପୂଜା ହେଇପାରୁନି କିଛିଟା କାରଣ ପାଇଁ କି। ଆଉ ଯେମିତି ଘର ଖାଲି ଖାଲି ଲାଗେ, ସେମିତି ମତେ ଫିଲ୍ ହଉଥିଲା। ପୁନେରେ ମୋ ଘର ପୁରା ଅଲମୋଷ୍ଟ ସେଟଅପ୍ ହେଇଗଲାଣି, କିନ୍ତୁ ମତେ କୋଉଠି ନା କୋଉଠି କମି ଲାଗୁଥିଲା ଭଗବାନଙ୍କ ବିନା। ତ ଆଜି ଯେହେତୁ ମୁଁ ଠାକୁରଙ୍କୁ ବସଉଛି, ମୁଁ ବହୁତ ଏକ୍ସାଇଟେଡ ବି ଥିଲି। ଆଉ ତାପରେ ଆସିଗଲି ଦୁଆର ବନ୍ଧ ପୂଜା କରିବା ପାଇଁ କି ହଳଦୀ ପାଣିରେ ପୋଛିଥିଲି ଆଉ କୁମ୍ଭ ବି ବସେଇଥିଲି, ଯୋଉଟା କି ଆମ ଓଡିଆ ଘରେ ମାନନ୍ତି କି ବାହାରକୁ ଯଦି କିଏ ଯାଆନ୍ତି, କୁମ୍ଭ ଦେଖିକି ଗଲେ ବହୁତ ଶୁଭ ହେଇଥାଏ। ଯଦି କିଛି କାମ ପାଇଁ ବି ଯାଉଛେ, ତାକୁ ଆମେ ଦେଖିକି ଗଲେ ଶୁଭ ହେଇଥାଏ ଆଉ ସେଇଟା ମୁଁ ବି ମାନେ। ଆଉ ତାପରେ ମୁଁ ଆସି ଯାଇଥିଲି ବୃନ୍ଦାବତୀ ମାଙ୍କୁ ପୂଜା କରିବା ପାଇଁ କି। ତାଙ୍କ ପାଇଁ ଲାଲ ଚୁନରି ଆଉ ଶଙ୍ଖା, ସିନ୍ଦୁର ସବୁ ତାଙ୍କୁ ପିନ୍ଧେଇକି ଶୃଙ୍ଗାର କରିଥିଲି। ତାପରେ ଫୁଲ ଧୂପ ଦେଇକି ତାଙ୍କୁ ପୂଜା କରିଥିଲି। ଆଉ ସେତିକିବେଳେ ମାଇଣ୍ଡରେ ଆସିଲା କି ମୁଁ ଯେତେବେଳେ ଫାଷ୍ଟ ବାଙ୍ଗାଲୋର ଆସିଥିଲି ମ୍ୟାରେଜ ପରେ, ମୁଁ ଫାଷ୍ଟ ଠାକୁର ବସେଇଥିଲି, ମାମା ମତେ କହିଥିଲେ କି ଟିକେ କ୍ଷୀରି ବନେଇକି ପୂଜା କରିଦବୁ। ଆଉ ସେଇଟା ମତେ କାହିଁକି ଆଜି ମାମାଙ୍କ କଥା ବହୁତ ମନେ ପଡିଗଲା। ଆଉ ସିଏ ଯେହେତୁ ଓଡିଶାରେ ରହୁଛନ୍ତି ଆଉ ମୁଁ ଏଠି ଏକା ରହୁଛି, ତ ସେଥିପାଇଁ ତାଙ୍କ କଥା ମାନିକି ମୁଁ ଠାକୁରଙ୍କ ପାଇଁ କ୍ଷୀରି ବନେଇଥିଲି। ଆଉ କ୍ଷୀରି ବନେଇ ସାରିଲା ପରେ 11ଟା ହେଇଯାଇଥିଲା। ତ 11ଟା ବେଳକୁ ମୁଁ ସେକେଣ୍ଡ ଟାଇମ ଠାକୁରଙ୍କୁ ଆରତି କରିଥିଲି ଆଉ କ୍ଷୀରି ଭୋଗ ଲଗେଇଥିଲି। ଆଉ ପୂଜାଟି ମୁଁ ଯେମିତି ଜାଣିଛି, ସେମିତି ହିଁ କରିଛି। ତ ଯଦି କିଛି ଭୁଲ ହେଇଯାଇଥିବ, ତ ଭଗବାନଙ୍କୁ ବି କ୍ଷମା ପ୍ରାର୍ଥନା କରିଦେଇଛି। ଆଉ ଚ୍ୟାନେଲରେ ଯୋଉମାନେ ନୂଆ ଥିବେ, ତ ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିଦେବେ।